ଘଙ୍କା ଯାଇଛି ବ୍ୟାଗ୍ ଗଳେଇକି ଶୁଣୁ ଶୁଣୁ ବ୍ୟାଗ୍ କାଢ଼ ବ୍ୟାଗ୍ କାଢ଼େ ଏଇଟା ହେଉଛି ମାନସକଲ ମାନସକଲ ଧରି ନେବେ ଛାଡ଼େ କା ତ କାନ୍ଦ ଖସିଯିବ ପୁଣି ବାହାର କର ଗୋଟେ ଥର ଭାଙ୍ଗିଥିଲା ପୁଣି ଭାଙ୍ଗିବ ଲୋ ମା କେମିତି ଲାଗୁଛି ଏ ଘର ଲକ୍ଷ୍ମୀ ଛାଡ଼ିଲା ଭଳିଆ ୟାର ଭିତରେ ବି ଏତିକି ଜିନିଷ ଥିଲା ପ୍ରଭୁ ଆଉ ମୁଁ କଣଟା ନାଇଁ ପାଗଳା ହେଇଯାଉଛି ଖାଲି ଦେଖିଲା ବେଳକୁ କଣ କରିବି ଜାଣିପାରୁନି କେତେ କଷ୍ଟରେ ମୁଁ ସବୁ ସବୁ ରୁମ୍ ସଫା ହେଇଗଲା ଇଏ ରହିଲା ଏତିକି ଆଉ ମୋ ରୁମ୍ର ଅଳ୍ପ କିଛି ରହିଲା ବେତଗୁଡ଼ା ଖୋଜିକି ରଖେ ଗୋଟେ ମୁଁ ବେତ ସବୁ କୁଆଡ଼େ ନାଇଁ ଏଠି ଅଛି ଆଉ ଗୋଟେ କୁଆଡ଼େ ଗଲା ତିନିଟା ବେତ ଆଣିଥିଲି ମୁଁ ଏ କ'ଣ ଦୁଇଟା ଅଛି ଆଉ ଗୋଟେ ନାହିଁ ଆଉ ଗୋଟେ ନାହିଁ ସେଗୁଡ଼ାକ କ'ଣ ହଁ ଦେଇଦିଅ ମୁଁ ତମ ପାଇଁ ଗୋଟେ ଜାଣିଛି ଜିନିଷ ମନ୍ଦୁଅ କରିଥିଲି ସେଟା ନେଇକି ଆସିଲି ନେଇଥିଲି ମୁଁ ରୋଷେଇ ପାଇଁ ମୁଁ ସାରା ମନ୍ଦୁ ହଁ ନେଇକି ଆସିଲି ଏଇଟା ନୂଆଟା ଏତେ ଜିନିଷ ମୋର ଅଛି ମୁଁ କିନ୍ତୁ ପିନ୍ଧିବାକୁ ଗଲାବେଳେ ଗୋଟେ ପାଏନି କାହିଁକି କେଜାଣି ହାଇ ଗୁଡ୍ ମର୍ଣ୍ଣିଂ ନମସ୍କାର ସମସ୍ତଙ୍କୁ ଆପଣମାନଙ୍କୁ ମଧ୍ୟ ବହୁତ ସ୍ୱାଗତ ଆଇ ହୋପ୍ କି ଆପଣମାନେ ସମସ୍ତେ ଭଲ ଥିବେ ଖୁସି ଥିବେ ଏ ଗୁଡ୍ ମର୍ଣ୍ଣିଂ କହିଥିଲି କୁହ ଏଗୁଡ଼ା ରେଡ଼ି ହେଉଛି ସ୍କୁଲ ପାଇଁ ଖାଇକି ଯିବ ଖାଇକି ଗାଧେଇକି ଯିବ ଆଉ ଗୋଟେ ଖାଇ ଯାଇ ଗାଧେଇକି ଆସିଲା ରେଡ଼ି ହେଉଛି ଆଉ ୟାର ତ ଖାଇବା ଲେଟ୍ ଚାଲିଛି ଖାଇବା ଦ୍ୱାରା ଏପଟରୁ ଆକ୍ଚୁଆଲି ନା କ'ଣ ହେଉଛି ଏ ବାଲକୋନି ପଟରୁ ଖରା ଆସୁଛି ନା ମାନେ ଅନ୍ଧାରିଆ ଦେଖାହେଉଛି ଏପଟଟା ଏପଟ କାଳରେ ମୋ ହାତ ଖାଲି ବିନ୍ଧୁଛି ଏପଟେ ଭାବିବନି କାରଣ ରାତିଠୁ କ'ଣ ହେଇଛି ନା ମୋ ହାତଟା ଖାଲି ପେନ୍ ହେଉଛି ମାନେ ବିନ୍ଧୁଛି ଏଇ ହାତଟା ଭାଙ୍ଗିଦେଲୁ କାଲି ସକାଳଠୁ ରାତି ଯାଏ ମୋର ଚାଲିଥିଲା ସେପଟ ଜିନିଷ ସବୁ ଆସିଥିଲା ରଖା ହେଇଥିଲା ସବୁ ଯାକ ରୁମ୍ରେ ପୁରେଇକି ତାକୁ ସବୁ ସାଇଜ୍ କରିକି ମୁଁ ରଖୁଥିଲି ଆଉ କାଲି ମୁଁ ସବୁ ଏକା କରିଛି କାହିଁକିନା ପ୍ରବୀଣଙ୍କର କାଲି ଛାତ ପଡ଼ିବାର ଥିଲା ମାନେ ଆଉ ଗୋଟେ ଘରର ତ ସେଠି ସେ ବ୍ୟସ୍ତ ଥିଲେ ତ ମୁଁ କାଲି ସକାଳୁ ରାତି 10:00 ଯାଏ ଲାଗିପାତିକି ଯାହା ଯେମିତି ଯେମିତି ରଖିଛି ତା'ପରେ ଆଜି ପୁଣି ମାନେ ସ୍କୁଲ ଗଲା ପରେ ସେପଟକୁ ଯିବାର ଅଛି ସେପଟକୁ ଗଲେ ଗଲେ ଘରକୁ ଜିନିଷ ପଠାହେବ ମାନେ ଆଉ ଯାହା ଜିନିଷ କିଛି ଅଛି ଘରକୁ ପଠାହେବ ଫ୍ରିଜ୍ଟା ମନେ ନାହିଁ ମୁଁ ବନ୍ଦ କରିନି ଫ୍ରିଜ୍ ଫ୍ରିଜ୍ଟା ବନ୍ଦ କରିଥିଲେ ଫ୍ରିଜ୍ଟା ସଫା କରିଦେଇଥିଲେ ହେଇଥାନ୍ତା ମୁଁ ବନ୍ଦ କରିନି କି ଫ୍ରିଜ୍ ବି ସଫା ହେଇନି ମୁଁ ଯାଇକି ସବୁ ସେମାନେ ଗଲା ପରେ ଯାଇକି କ'ଣ ଟିକେ କରିଦେବି ସଫାସଫି ଟିକେ କରିଦେବି ବନ୍ଦ କରିକି ଫ୍ରିଜ୍ଟାରୁ ଆଉ ତା'ପରେ ପ୍ୟାକିଂ ହେଇଯିବ ତା'ପରେ ଆଉ ଗୋଟେ ଥର ଲାଗିବ ଆଉ କିଛି ଯେତିକି ଜିନିଷ ଅଛି ଆଣିବା ପାଇଁ ଆଉ ଗୋଟେ ଦିନ ହିଁ ଆଣିପାରିବି ଆଉ କାହିଁକିନା ମୋର କିଛି ମୋର ଜିନିଷ ହିଁ କିଛି ଅଛି ଆଉ ଇଏ ଆମ ବାହାଘର ଫାଘରର ଆଲବମ୍ ଫାଲବମ୍ ଏଇସବୁ ଜିନିଷ ସବୁ କିଛି ଅଛି ତ ସେତିକି ଆସିବ ଆଉ ଏମାନେ ଆଗେ ରେଡ଼ି ହେଇକି ଯାଆନ୍ତି ସ୍କୁଲ ଏପଟେ ବହୁତ ଲାଇଟ୍ ପଡ଼ୁଛି ହେଇଗଲା ରେଡ଼ି ଦୁଇ ଜଣଙ୍କର ଟିଫିନ୍ ଖୋଲେ ତ ମନେ ତତେ ପା କହିଲି ସ୍କୁଲରୁ ଆସିଲା ପରେ ଖୋଲିବୁ ବୋଲି ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ଏଇଠି କି ଆସାମ ନା ନମସ୍କାର ଆପଣ ମାନେ କେମିତି ଅଛନ୍ତି ଆମେ ଭଲରେ ଅଛୁ ଖୁସିରେ ଅଛୁ ବାଏ ବାଏ ଟାଟା ଆଇ କାର୍ଡ ଦେଲେନି କି ନା ଦେଲେନି ନା ସେଟା ରଖ ଯା ଘଙ୍କା ଯାଇଛୁ ବ୍ୟାଗ୍ ଗଳେଇକି ଶୁଣୁ ଶୁଣୁ ବ୍ୟାଗ୍ କାଢ଼ ବ୍ୟାଗ୍ କାଢ଼େ ଏଇଟା ହେଉଛି ମାନସକଲ ମାନସକଲ ଧରି ନେବେ ଛାଡ଼େ କା ତ କାନ୍ଦ ଖସିଯିବ ପୁଣି ବାହାର କର ଗୋଟେ ଥର ଭାଙ୍ଗିଥିଲା ପୁଣି ଭାଙ୍ଗିବ ଲୋ ମା ବାଏ
देखी जा बाय नै पात्र पडा रु केंद्र पडा जीव ये कथा एतले लोकेशन टा पठेबी नै मु तो अलगा जगह रहू जे पठे आपण ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲାଣି ଯେଉଁ ମୁଭର୍ସ ପ୍ୟାକେଟ୍ ସେମାନଙ୍କୁ ଦିଆହେଇଥିଲା ଆଡ଼ଭାନ୍ସ ସେମାନେ ଗଲେ ଆମକୁ ଆଉ ଗୋଟେ ଦିନ ଆଗକୁ ଟିକେ ରିମାଇଣ୍ଡ କଲେନି ଫୋନ୍ କରି ପଚାରିଲା ବେଳକୁ ଆଡ଼ଭାନ୍ସ ନେଇ ସାରିଛନ୍ତି ମାନେ ଗାଲୁ ଆଗ କଥା ଭାଗ ଦେବି ହଉ ଠିକ୍ ଅଛି ଆମେ ଯାଉଛୁ ଦେଖିକି ଆସିବୁ ତାପରେ ବ୍ୟବସ୍ଥା କରିବୁ ସେଠି ନାମ ପାଇଁ କହିଲେ ମୁଁ ମନା କରି ସେଦିନ କହିଲେ ଆମ ଗାଁ ଗୁଡ଼ା ଯେତେ ଲେଖି ସେମାନେ ହଇରାଣ ହେବେ ନା ଏଠି ରାତି ହେଲା ବେଳକୁ ଦିନରେ ଟିକେ ସୁବିଧା ହେବ ଏତେ ବାଟ ସେକେଣ୍ଡ ହେଲେ ଗଲେ ପହଞ୍ଚ ବେଳକୁ ରାତି ହେଇଯିବ ତ ହଉ ଦେଖିବା କ'ଣ ହେଉଛି ବୋଲେ ଆସନ୍ତୁ ଆଗେ ଚାଲିଛି ମିଥ୍ୟାର କାମ ଏଇଠି ଚା ଅଛି ହେଲା ପକେଇବନି ମୋର ମୋର ଗୋଟେ ପ୍ଲେଟ୍ ଦରମ ଝାଙ୍କି ଆସିଲେ ଦେବି ସେପଟରୁ ପୁରୁଣା ପ୍ଲେଟ୍ ଏତିକି ଆଣିଛୁ କେତେଟା ଇଏ ତିନିଟା ଚାରିଟା ଆଉ ଛୋଟ ପ୍ଲେଟ୍ ଦୁଇଟା ଏଇ ରଫ୍ ୟୁଜ୍ ପାଇଁ ଆଣିଛି ତା ସେଥିରୁ ପୁଣି ଗୋଟେ ମାଉସ ପୋଡ଼ି ସାରିଲେଣି କ'ଣ କରୁଛନ୍ତି ନା ଗରମ ଗରମ ଯେଉଁଟା ଢାଙ୍କି ଦେଇଛନ୍ତି ଏଇଟାକୁ କ'ଣ କରୁଛନ୍ତି ଏଇଟା ଏଇଟାକୁ ମୁଁ ଭଲ ବାଛିକି ଆଣିଥିଲି ଦୁଇ ତିନିଟା ୟାକୁ ସବୁ ତରଳ ଦେଇଛନ୍ତି କୋଉଠି କ'ଣ ଥୋଇକି ମାଉସୀ ରୋଷେଇ କରୁଛନ୍ତି ଭଲ ବଟ୍ ସେଠି କ୍ଲିନ୍ କାମ ନୁହଁ ତାଙ୍କର ମାନେ ଟିକେ ଅଳିଆ ମଳିଆ ହାତ ଏଠି ମାଦଉଛନ୍ତି କହିଲେ ମାଉସୀ କହିଲେ ଇଏ ଘରେ ମୁଁ କିଛି ବାଟ ପାଉଛି ମୋତେ ସବୁ ସମାନ ଦେଖାହଉଛି ଆଉ ମୁଁ ସେଟା ଜାଣିପାରୁନି କୋଉଠି କ'ଣ ମୁଁ ସବୁ ସେ ଏତେ ଦିନ ହେଲା ଜାଣିପାରୁନି ଯେ କୋଉଠି କ'ଣ ରଖାହେଇଛି କ'ଣ କିନ୍ତୁ ସେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଟିକେ ନୁହନ୍ତି ଆଉ ମାନେ ଯେମିତି ଏଜେଡ଼ ଲୋକମାନେ ଯେମିତି ଘରେ ସବୁ ଗାଁ ସବୁ ନଥାନ୍ତି ହଁ ଅଟା ସେଇ ଗୋଟେ ହାତରେ ଅଟା ଚା କରିଲେ ସେଇ ଗୋଟେ ହାତରେ ନ ଧୋଇକି ସବୁ କାମ କରିବ କେ ସେ ଟିକେ ସେଇ ଟାଇପ୍ର କିନ୍ତୁ ରୋଷେଇ ଭଲ ତାଙ୍କର କିନ୍ତୁ ଟିକେ ସେଇ ବନ୍ଧନ ସେଇଟା ଆଉ ସବୁ ହଁ ଜାଣିଛନ୍ତି ରୋଷେଇ ଜାଣିଛନ୍ତି ସବୁ ଜାଣିଛନ୍ତି ଭଲ ବି କରୁଛନ୍ତି କିନ୍ତୁ ସେଇ ଜିନିଷଟା କ୍ଲିନ୍ ହେଉଛି ଯେଉଁଟାକି ମୋତେ ଟିକେ ଅନକମ୍ଫର୍ଟ ଲାଗୁଛି ଯେହେତୁ ଆମର ବି ନୂଆ ଘର ଟିକେ ଅସନା ହେଇଗଲେ ରୋଷେଇ ଘରଟା ବହୁତ ଅସନା ହେଉଛି ଆଉ କପଡ଼ା ତ ମୁଁ ତିନିଟା କପଡ଼ା ଦେଇ ତିନିଟା କପଡ଼ା ମାନେ ଗୋଟେ ଫାଷ୍ଟ ଦେଇ ହାତ ପୋଛା କରିବା ପାଇଁ ତିନିଟା କ'ଣ ତାପରେ ଆଉ ଥରେ ରଖିଲି ମୋ ୟୁଜ୍ ପାଇଁ ସେ ସବୁଯାକ ହାତ ପୋଛିଲେ ସବୁଯାକ ହଳଦୀ ହଳଦୀ କରି ଥୋଇଦେଲେ ମାନେ ସେ ଗୋଟେ ମାନେ କ'ଣ ମାନେ ପୁରା ମେସି କରିଦେଉଛନ୍ତି କିଚେନ୍ଟା ପୁରା ଅସନା ହଁ ସେଇଟା ଏଠି ସେମିତି କଲେ ଭଲ ଲାଗିବନି ନା ସେ ଆଜି ଆସିଲେ ମୁଁ ଟିକେ ବୁଝେଇ ତାଙ୍କୁ କହିବି ମୋ ସେଇଠି ଅଟା ଗୋଟେ ଜାଗାରେ ବସି ଚକ ଅଟା ଚକଲା ବେଳକୁ ତାଙ୍କର ଅଟା ସବୁଆଡ଼େ ମାନେ ଏମିତି କି ସେ ଯେଉଁ କବାଟ ଫବଡ଼ ବି ସବୁ ଅଟା ହେଇଯାଉଛି କ'ଣ କରୁଛନ୍ତି କେଜାଣି ଆଉ ଏପରେ ଅଛି ନା କାମ ସରିଗଲା କହିକି ଆସିଛ ମୁଁ ଡାକି ଦେଇଥିଲି ଜଲ୍ଦି ଆମେ ଯିବୁ ବୋଲି ଜଲ୍ଦି ଡାକି ଦେଇଥିଲି ତ ହଉ ଯାପା ଆମେ ତ ପଳେଇବୁ କହୁଛି ଆଗିଯିବ ଏଇ ବ୍ୟାଗ୍ଟା ଯିବ ସେପଟକୁ ଏଥିରେ ଯୋଉଟା ଏଇ ଷ୍ଟିଲ୍ ଜିନିଷ ଅଛି ପଠେଇବି ଘରକୁ ଆଉ ଏଇ ପ୍ୟାନ୍ ଦୁଇଟା ଭଲ ପ୍ୟାନ୍ ଅଛି ବଟ୍ ଏକୁ ମୁଁ ଦେଇଦେବି ସଞ୍ଜୁକୁ ଦେବି କାହିଁକିନା ସମସ୍ତେ ଭାଗବଣ୍ଟା ତାଙ୍କର ନେଇଯାଇଛନ୍ତି ତାର ପ୍ୟାନ୍ କିଛି ଭାଗ ପଡ଼ୁନି ମାଉସୀ ଦୁଇ ତିନିଟା ପ୍ୟାନ୍ ନେଇଯାଇଛନ୍ତି ସେ ମିତା ବି ଦୁଇଟା ନେଇଯାଇଛି ପୁରୁଣା ପ୍ୟାନ୍ ତ ଏ ଦୁଇଟା ମୁଁ ଆଣିଥିଲି ଏଠିକି ରୋଷେଇ ପାଇଁ ବଟ୍ ଏଇଟା ବି ଟିକେ ମୋତେ ଯେଉଁ ହ୍ୟାଣ୍ଡେଲ୍ଟା ଟିକେ ୟୁଜ୍ କରିବା ଡିଫିକଲ୍ଟ ହେଉଛି ତା ଏଇ ଜିନିଷ ପାଇଁ ସେ ମାଗୁଛି ଖରା ଦିଦି ମୋର ଆଉ ସବୁ ରହିଲା ପ୍ୟାନ୍ ରହିଲାନି ପ୍ୟାନ୍ କଡ଼େଇ ସବୁ ସେମାନେ ନେଇଗଲେ ତ ମୁଁ ତାକୁ ଦେଇଦେବି ଫ୍ରାଏ ପ୍ୟାନ୍ ଆଉ ଗୋଟେ ତାୱା ଏଥିରେ ତାକୁ ଦେଇଦେବି ଆଉ କ'ଣ ତିନିଟା ହେଇଛି ତିନିଟା ଜିନିଷ ଷ୍ଟିଲ୍ ଜିନିଷ ଅଛି ଏଇଟା ଘରକୁ ଯିବ ସେ ଏଇ ଦୁଇଟା ହିଁ ତାର ସଞ୍ଜୁଳ ଏଇ ପ୍ୟାନ୍ଟା ଆଉ ରୁଟି ତା କେମିତି ଲାଗୁଛି ଏ ଘର ଲକ୍ଷ୍ମୀ ଛାଡ଼ିଲା ବେଳେ ହଁ କେମିତି ଲାଗୁଛି
यार भितर भी एति जिंस थिला प्रॉब्लम आ म ये जा आज किछ मोबाइल गाजी काडी भई बुल दे कोनटा एल्बम हां एल्बम ना ना नै आइ अछि आफ्टर से पागला हो जाऊँ खाली देख ला बल कौन कर जानी पानी के कष्ट सब सब रूम सफाई गला ये रहा ये मो रूम अल्प किसी रहा देखा कौन कौन अच्छे ये सब नुआ नुआ जिन अच्छे ये सब कॉपी सब विंटर वेयर गुटा आटा गोटे ब्लेजर हाँ से गुड़ा टे रखी अलग हेटा बैग सब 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 बैग मैंने सब मुझे रखी मोर मन अच्छे मैंने ऑनलाइन बैग सब ये मगा होता बर्ष खंडे पूर्व सब ता भर अच्छी खोला है लगेज बैग गुड़ा यहाँ गोटे मोर या यूज हेनी मैंने जैकेटा आए हूँ दीटा झीओर यहाँ छोट हो ये झील को हेनी दीटा को ना फोन कर छोट छोट ड्रेस किसी पोर रखी जो छुआ मैंने जो आगर ट्यूसन होते ना जो मैम को पाखे घर जन अच्छा जो लेडी कम कर गोटे छोट छुआ अच्छे तो के मुझे ड्रेस से छुआपाई से माँ आस भिड टे देखे थी तो फोन कले से आसिकी से फोन करें मत कि मैम किसी बाहर जी मत कह से आनी आस जो ड्रेस देते से पिंधुची से छुआ जा ड्रेस कि अच्छी सब एबे सब बुलाइए सब पुअर भल अच्छे सब पिंधे देखे दिए टेल अलग अलग सब बाछी देली कौन आदि छुआ एक्चुअली यार भितर रखा है एथर ये दुटा झील गोटे झीर गोटे पुअर आ जो हबन तक बाहर करदे अलग से रख दे संजय भी आसो आमिता भी आसो ता झीर नव कार मोर जैकेट बाहर या भर भी थी से नहीं जीव आईटा बबी से आस्ते देखिए ये तो नुआ अच्छी यहाँ यूज अच्छी कि देखिए कौटा ने कौटा ने देखिए दयाजुल सैड रे कम पड़ा जा चेक कर दे कौट कौन अच्छी आओ ये सब गदा है ये घर को जीव के पैकिंग करेंगे आठ रखी जो मितार ता झीपाई आ कि ड्रेस बाहर मोर से आई जैकेटा मोर से आसिक नहींक जीव आईटा हूँ से छुआपाई जहाँ कहते जो झीर ट्यूसन जो करते जो जाते घर जो लेडी कम कर छुआपाई एटा कि जैकेट्स अच्छी आठ गोटे स्कूल बैग जो पु यूज कर ड्रेस ये अच्छे खाली खाली जरी गुड़ाक ये कौन अच्छी ये माँ कौन अच्छे ओ ये दुपट्टा तो जो यहाँ मितार झीलपाई सब दुपट्टा जाक सब अच्छे सब कलर दुपट्टा स्टल ये सब अच्छे मिता भी आसो ये कम कर छुआर ये तीन टा मितार तीन टाइम था झुणा सारा मुझे लेकिन जी सेपट मतलब ये गुड़ा के पैकिंग हम भावी कौन करेंगे आसिक सब बेडसीट सब पीछे यहाँ पर बेडसीट सब आज ड्रेस पत्र डर लगुच देख ला बेलू माँ केमती कौन रख आमको गोटे दिन जाइक बागे पड़ो ना पारन माँ कौटी कौन रखा हम जापर सब गदेद सब बंद बांध होट से यहाँ भी जीव ना यहाँ जीव सीटा जीव फ्रिज जीवन टाइम अच्छे ए छुआ मान जो ना खेलिया तार ये रही जाए जो घर डल हाउस जो किणाई नहीं जी मन पक मोर ये कबर्ड रहा कि अच्छे नहीं जाए
ଏଇଟା ସବୁ ଯିବନି, ଏଗୁଡ଼ାକ କିଛି ଯିବନି, ଏଗୁଡ଼ା ବାହାର କରିଦେଉଛି। ସେ ମିତାର ଝିଅକୁ ହେଇଯିବ ସବୁ ଏ ନାଇଟ୍ ସୁଟ୍ ଗୁଡ଼ାକ। ଏଇଟା ସେତେବେଳେ ରଖିଥିଲି, ଦେଇନଥିଲି, କିନ୍ତୁ ଏବେ ଦେଇଦେବି, ଆଉ ରଖିବିନି। ଏଇଟା କ'ଣ ମୋର ଗୋଟେ ବାହାରିଲାଣି, ଏ ପ୍ୟାଣ୍ଟ ଗୁଡ଼ା ଯିବନି, ହାଫ୍ ପ୍ୟାଣ୍ଟ ଏଇଟା ବି ନେବିନି, ଯିବନି। ତିନିଟା ନେବି ଭାବୁଛି, ନେବି ଏଇ କୁର୍ତ୍ତୀଟା ଯିବନି। ବାହାର କରୁଛି, ମୋ ଥାକରେ କିଛି ଅଛି ତ ତା ଉପରେ ତ ସବୁ କଢ଼ା ହବ, ବନ୍ଦ ହେଇଛି ସବୁ ସେଗୁଡ଼ା ବାହାର କରୁଛି, ସେଗୁଡ଼ାକ ନବ ନେଇ ଯା ଛାଣିକି ଖାଇଦେବ ଘରେ। ସେଗୁଡ଼ା ସବୁ ଚିକେନ ଯେଉଁ ଛାଣିକି ଖାଆନ୍ତି ସବୁ, ସେଗୁଡ଼ାକ ଚିକେନ ଅଛି, ଭେଜ୍ ଅଛି, ନନ୍ ଭେଜ୍ ଅଛି, ଏଇଟା ଚିକେନ ଅଛି, ସେଇଟା ଛଣା ଯାଏ ସେମିତି, ଏଇଟା ଏଇଟା ହଁ ଏଇଟା କ'ଣ, ହଁ ଚିକେନ ୱିଙ୍ଗସ୍, ହଁ ଚିକେନ ଅଛି, ଆଉ ଏଇଟା ଆଳୁ ଟିକେ, ହଁ ସେ ଯେଉଁ ପକୋଡ଼ା ଟାଇପ୍ର ଥାଏ ତାକୁ ଇନଷ୍ଟାଣ୍ଟ ଛାଣିକି ଖାଆନ୍ତି, ଆଉ ବନେଇବାକୁ ପଡ଼ିବ ଫ୍ରିଜର ଆଇଟମ୍। ସେ ଖୋଲା କରିଦିଅ, ସେ ବନ୍ଦ କରାହେଇଛି, ଏଇଟା ନେଇଯାଏ ସେପଟୁ ଆସୁଡ଼ା ମୋଡ଼ି ଦିଅ, ସେ ବାହାର କରିବ, ସେ ଥଣ୍ଡା ହେଲା ନା ଗରମ ହେଲା, ଡଷ୍ଟବିନ୍ ଗୋଟେ ଜରି ପକେଇ ପକେଇବ ହେଲା, ନହେଲେ ଓଦା ହେଇଯିବ ନା ନାଇଁ, ଆଉ ସେଟାକୁ ପାଣି ପୁରେଇ ଥୋଇଦେବ ନା ସେ ବାହାରିଯିବ, ବାଡ଼େଇଲେ ତଳେ ବାଡ଼େଇଲେ ଭାଙ୍ଗି ଯିବନି ନା, ସେଟା କିଛି ନେବିନି, ନାଇଁ ନେବିନି, ତମେ ପିଇଦେବ ଗୋଟେ, ଆଉ ଗୋଟେ ସେ ମିତା ଆସିବ ତାକୁ ଦେଇଦେବ ପିଇଦେବ, ସିଏ ମିତା ସେପଟେ କରୁଛି ତା ଝିଅ ନେବା ପାଇଁ ଆସିବ ତ ତାକୁ ଡାକିଛି, ନାଇଁ ନାଇଁ ଡ୍ରେସ୍ ଛେନାର ଫୋପାଡ଼ି ଦିଅ, ଶିଖିର ପ୍ୟାକେଟ୍ ଦୁଇଟା ଫୋପାଡ଼ି ଦିଅ, ହଁ ଦହି ହେଇଥିବ ମାନେ ତାକୁ କାଟିଲେ ଛେନା ହବ, ତାକୁ ପକେଇଦେ ସେ ଦୁଇଟା ନେଇଯାଅ, ସେ ମସଲା ଦୁଇଟା, ମସଲା ଦୁଇଟା ମାନେ ଖରାପ ହେଇନଥିବ, ନେବି ଖରାପ ହେଇନଥିବ ମାନେ କଟିଯିବ, ଆଉ କ'ଣ ଭଲ ଥିବ କି ମାନେ ସେ ଛେନା କାଟିବ ଯଦି ନେବ, ଆଉ ଏଇ ମସଲା ଦୁଇଟା ରୋଷେଇ କରିଦେବ ନେଇକି, ଆଉ ମିଠା ରହିଯାଇଛି ସେ କ'ଣ ଭଲ, ନାଇଁ ନାଇଁ ମୁଁ ନେବିନି, ସେ ଆଉ ଭଲ ନଥିବ ଟେଷ୍ଟ କଲା, ଭଲ ଅଛି ମିଠାଟା ରହିଛି, ସେ ମାନେ ଏଇଟା ହାତ ଫାତ ମରା ହେଉନି, ଖୋଲା ହେଉନି ନା ସେଥିପାଇଁ ଭଲ ଅଛି, ଆଉ ହଉ ସେ ତା ଭିତରେ କ'ଣ ଅଛି ଦେଖିଦିଅ, ବ୍ରେଡ଼ ଗୁଡ଼ା ହଁ ବାହାର କରିଦିଅ, ଗୋଟେ ଇଏ ସର୍ଫ କପଡ଼ା କରିକି ଘଷା ଘଷି କରି ପୋଛା ପୋଛି କରିଦିଅ, ହଁ ହଁ କପଡ଼ା ହବ ସେମିତି ଉପରେ, ହଁ ମୁଁ ଆଉ ସେ ଅଲଗା କାମରେ ଆସିଛି, ମୁଁ ଏହା କଥା ମନେ ଅଛି, କ'ଣ ଚକୋଲେଟ୍ ଅଛି ନେଇଯିବା ଛୁଆ ଖାଇଦେବେ, ଅଧା କାଟିଦେବ ଆଉ ସେତିକି ଖରାପ ହେଇଥିବ, ଆଉ ସେଇଟା ଭଲ ଥିବ, ଏଇଟା କ'ଣ ଡାଲ ଘିଅଟା ଡାଲଟା କ'ଣ କାମରେ ଲାଗିବ ନେଇଯା, ହଁ ସବୁ କପଡ଼ା କରିକି ଭଲରେ ପୋଛିଦିଅ, ମୁଁ ତା ଉପରେ କୌଣସି ବାହାର କରିଦିଏ, ପରିଷ୍କାର ହେଲେ ଯିବ ଆପଣଙ୍କୁ, ହଁ ହଁ ତମେ ନେବା ପାଇଁ ସେଗୁଡ଼ା ସେ ଘରେ କାହିଁକି ଘରକୁ ପଠାଅ ବୋଲି,
बेतड़ा खोजिक रखे गोटे बेत सब कड़े ना आउ गोटे कड़े गला तीन टा बेत आनी मु कौन दीटा अच्छे आ गए ना आउ गोटे ना सीगुटा तो कौन हाँ दे तुम गोटे जान जिनस मंदुआ करते से नहींकिल मो रोसे मंदुआ हाँ नहीं नुआटा से हाँ से कौन मुझे जानी से नहींगले तुम आनलि एटा भी नहीं जाओ ये जहाँ जहाँ रहा सब नहीं प्लेट फ्लेट सब नहीं नहीं भल भांगी बाजी बुझी जी कौट ये बाड़ी में नहीं जी बाड़ी बिना जमा डर ना ये टीफिन हाँ टीफिन सहित नहीं टीफिन सहित नहीं मिठाटा हाँ यहाँ फ्रिज में ना आज न सारे खराब हो एते जीन्स मोर अच्छी मुझे पिंधिया गला गोटे पाएन कहीं खोजे इड़े साड़े हो थाए ना ये चश्मा या भर पस खोजी खोजी कौटी पाऊनी चश्मा पिंधि के खोजी जी को कड़े गला मोर पुअर पार्टी पूरा पानी यहाँ जीवन मो परस मो सत्यपिन मो कचर मो हेयर कौन एटा गोटे यहाँ जो कौन तो यहाँ कर दी भूलीगली मुझे मोबाइल लगा दी कौन सेटा इयर कॉड यही मोबाइल ये लुचेक रखी छुआ मान जो मोबाइल देखते ये लुचा ही अच्छी यहाँ मुझे लुचे जाने ये रखी ये कौ चीटा गोटे चबड़ा लगुच मोबाइल टे बंद कर देखे फाटी गल बाहर कर जिन आ जो ये अच्छे ना ये अच्छे मोर चूड़ी फुड़ी ये सब जिन चूड़ी नेकलेस फ्लेस देह तो पिंधा मैंने सब किणाई थी एपटे फुल आ मोर जो ड्रेसिंग टेबुल से कबोर्डा फुल ये अच्छे तो ये तीन टा बैग मुझे बाहर कर सारे मो ड्रेस पत्र आज थी सब ड्रेस पत्र सब सरीगला आज नहींगली आउ केवल गोटे दिन आस तो पैकिंग बोला एपर्त आसी ना मैंने आडभांस नहीं आई गालू बाहर कर मैंने बर्तमान का कौन कह समस्त नहीं जाए बाटर सब घंटे आसबू दु घंटा पर आसू एम आसबू कहीकित बाट एत समय है आसवे कौन कर मोर ये कमटा छाड़ी मुझे आसती खाली घर को पैकिंग जीवर ये सब गोटे दिन आस सका आसिक सन्या पंद्रह रही सब कर बट मुझ मोर अधा कम करदे मो कम होगा आउ जी कम अच्छे खाली बाछी बुछी नबार अच्छे कौन ना नहीं ये सब प्राय मुझे सब पिंधे न पिंधे नहीं रखी चूड़ी फुड़ी अच्छे किसी सेपटे किसी गस्म बाहर देवी कि रखी आ ये ड्रेस पत्र ये बाहर जाए ये मर जीव पर्स पर्स ड्रेस पत्र अच्छी एक सब से मीता आस नब कि संजुदी सब तो किसी हमें गुड़ाक से मीता झील हम कारण तार झीटा बड़ गुड़ाक दीटा हम से बड़े बड़े मीता ना भी तार झील मैंने काम करने आसपुर घर भर आसे देखी से
ସେ ମାଧବ ଗୋଟେକୁ ବି ଯାଆନ୍ତି କାମ କରିବା ପାଇଁ ଦେଖିଛି। ଦେଖେ ସଞ୍ଜୁ କେତେ ବାଟ କାମ କଲା ସବୁ ଓଡ଼ିଆ। ହଁ ଆଉ ରହିଲା ଛୁଆଙ୍କର ଖେଳଣା, ମୁଁ ଭାବୁଛି ନେବେ କି ନାହିଁ। ପୁଅ କହିଛି ମୋତେ ସେଠିକି ସାଙ୍ଗରେ ନେବୁ, ମୁଁ ଦେଖିକି ମୁଁ ଆଣିବି ମୋର ଖେଳଣା ବାଛିକି, ଏହା କହିଛି। ଦେଖେ କାଲି ଭର ଦିନ ଆଡ଼କୁ ତାକୁ ଖେଳଣା ଆଗେ ମୋର କାମ ସରିଲା ପରେ ସେପଟକୁ ଯିବୁ ଆଉ ଏତିକି। ଏପଟେ ରହିଯାଇଛି ନା ଯେଉଁ ନୂଆ ଏସି କିଣା ହେଇଥିଲା ନା, ତା'ର ୱାରେଣ୍ଟି କାର୍ଡ଼ ୱାରେଣ୍ଟି କାର୍ଡ଼ ଏପଟେ ରହିଯାଇଥିଲା। ଦେଖେ ସଞ୍ଜ କ'ଣ କରୁଛି।